ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ଉଠି ସଜବାଜ ହୋଇ ବାହାରି ପଡ଼ିଲି ମନ୍ଦିର। ପ୍ରଥମେ ଠାକୁରାଣୀଙ୍କର ମନ୍ଦିର ଗଲି। ମାଙ୍କର ଦର୍ଶନ କରି ଆସିଲା ବେଳେ ମାଗଣା ଖାଇବା ବାହାରେ ମିଳୁଥିଲା, ତାକୁ ପାଇ ମୁଁ ଖୁସି ହେଇଗଲି। ସକାଳୁ ଯେଉଁ ଭକ୍ତିରେ ମନ୍ଦିର ଆସିଥିଲି ସେ ଭକ୍ତି କୁଆଡେ ଉଡ଼ିଗଲା, କାରଣ ମାଗଣା ଖାଇବାରେ ବା ମନ ଲାଗିଗଲା। ତାପରେ ଚାଲିଲି ଗାୟତ୍ରୀ ମନ୍ଦିର। ଆରେ ଏଠି କଣ କିଏ ଲୋକ ନାହିଁ? ବୋଧେ ମାଗଣା ଖାଇବା ଏଠି ମିଳୁନାହିଁ। ହଉ, ମାଙ୍କର ତ ଟିକେ ଦର୍ଶନ ମିଳିଲା। ଅଲଗା ମନ୍ଦିରକୁ ଏବେ ଚାଲ ଯିବା, କାଳେ ସେଇଠି ଆମେ ଖାଇବା ପାଇବା। ହେଇଠି ଆସିଗଲେ ପ୍ରଭୁ ଦଧିବାମନ, ତାଙ୍କ ପାଖରେ ହେଉଛି କ୍ଷୀରି ବଣ୍ଟନ। ଠୁଙ୍ଗାଟିଏ ହାତରେ ଧରି କ୍ଷୀରି ପାଖକୁ ଗଲି। ଡଙ୍କିଏ କ୍ଷୀରି ଦେଇଦେବାରୁ ଠକ ଠକ କରି ତାକୁ ଆଣି ପିଇଦେଲି। ତାପରେ ଆସି ଆମେ ବସି ପଡ଼ିଲୁ ଅଟୋରେ। ମାଗେଣା ଖାଇବା ଟିକେ ଖାଇବା ପାଇଁ କେତେ ପରିଶ୍ରମ କରୁଛି ମୁଁ ହିଁ। ଅଟୋରୁ ଓହ୍ଲିକି ଜଗନ୍ନାଥ ମନ୍ଦିର ଗଲି। ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଜାଳିଲି। ଜଗନ୍ନାଥଙ୍କର କେଡ଼େ ସୁନ୍ଦର ବେଶ, ତାପରେ ପାଇଲି ତାଙ୍କ ପ୍ରସାଦ। ମାଗଣା ଖାଇବା କୋଉଠି ମିଳୁଛି ବୋଲି ଚାରିଆଡେ ଦେଖିଲି। ମୁଁ ଆସିବା ପୂର୍ବରୁ ସେ ଖାଇବା ସବୁ ସରି ଯାଇଥିବାର ମୁଁ ଜାଣିଲି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ମୋ ଭଳି ମାଗଣା ଖାଇବା ପାଇଁ ମନ୍ଦିର କିଏ ଯାଇଥିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ।